ହାଏ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ରେସିପି କ'ଣ ନେଇକି ଆସିଛି। ତ ଆଜିର ରେସିପି ହେଉଛି ଚିକେନ୍ କରି, ମୋର ଫେଭରେଟ୍। ମୁଁ ଜାଣିଛି ସମସ୍ତଙ୍କର ଫେଭରେଟ୍ ହେଇଥିବ ନିଶ୍ଚିତ ଭାବେ। ତ ଚାଲନ୍ତୁ ବନେଇବା। ଜାଣିଛି ସମସ୍ତେ ବନାଉଛନ୍ତି, ବଟ୍ ମୁଁ କେମିତି ବନାଏ ମୋ ଷ୍ଟାଇଲ୍ରେ, ସେଇଟା ମୁଁ ଆଜି ସେୟାର କରୁଛି। ତ ଦେଖନ୍ତୁ, ମୁଁ ଚିକେନ୍କୁ ଅଧା କିଲୋ ଚିକେନ୍ ନେଇଛି, ଭଲ ଭାବେ ଧୋଇକି ତାକୁ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ସୋରିଷ ତେଲ ଦେଇକି ଏବେ ତା ଦେହରେ ଦେଉଛି ମୁଁ ଦହି। ବିଶ୍ୱାସ କରିବେନି, ଦହିଟା ଦେଲା ପରେ ଆଉ ଟେଷ୍ଟ ଏକଦମ ଚେଞ୍ଜ ହେଇଯିବ। ତ ଆପଣମାନେ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ। ମୁଁ ଜାଣିଛି ଆପଣମାନେ ବନାଉଥିବେ, କିନ୍ତୁ ଦହିରେ ବନାନ୍ତୁ ଥରେ, ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟ ଭଲ ଆସିବ। ତ ଏବେ ମୁଁ ଦହି ଦେଇଦେଲି ଆଉ ଚିକେନ୍ ମସଲା ଏଥିରେ ଟିକେ ଆଡ଼୍ କରିଦେବି ଆଉ ଟିକେ ଗୋଲମରିଚ ପାଉଡ଼ର ଟିକେ ଦେଇଦେବା। ତ ଏଇଟାକୁ ଆମେ ଦେଇକି ମ୍ୟାରିନେଟ୍ କରିକି 20ରୁ 25 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ତାକି ଆମ ଚିକେନଟା ଭଲ ଭାବେ ମ୍ୟାରିନେଟ୍ ହେଇଯିବ। ତ ଚାଲନ୍ତୁ ଆଗକୁ କ'ଣ ପ୍ରୋସେସ୍ ହେଉଛି ସେଇଟା ଦେଖିବା। ତ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ଏବେ ଦେଖନ୍ତୁ, ମୁଁ ମ୍ୟାରିନେଟ୍ ହେବାକୁ ଛାଡ଼ି ଦେଇଛି। ଏପଟେ କଡ଼େଇ ଗ୍ୟାସ୍ରେ ଚଢ଼େଇକି ତା ଦେହରେ ମୁଁ ଆଳୁ ଏମିତି ଚୋପା ଥାଇକି ମୁଁ କାଟିଛି, କିଛି ଚୋପା ଥାଇକି ତାକୁ ଫ୍ରାଏ କରିଦେଉଛି ଭଲ ଭାବେ। ଆଉ ମସଲାରେ ମୁଁ ଦେଖନ୍ତୁ ନେଇଛି ଏଠି ପିଆଜ, ଅଦା, ରସୁଣ, ଟମାଟୋ ଆଉ ଗୋଲମରିଚ, ଅଳେଇଚ ଆଉ ତେଜପତ୍ର, ଦାଲଚିନିକୁ ବାଟି ନେଇଛି ଆଉ ପିଆଜ ବି କାଟି ନେଇଛି ତା ଦେହରେ ଦେବା ପାଇଁ। ଆଉ ଟିକେ ଗୋଟା ମସଲା ଦେବି ମୁଁ, ତେଜପତ୍ର, ଦାଲଚିନି, ଗୋଲମରିଚ। ଯେହେତୁ ମୁଁ ଏସବୁ ବାଟିଛି ବି, ତ ସେଥିଲାଗି ଆଉ ଗୋଟା ମସଲା ଅଧିକ କିଛି ଦେଉନି। ତ ଏଇଠି ଦେଖନ୍ତୁ, ମୁଁ ଆଳୁଟାକୁ ଭଲ ଭାବେ ଫ୍ରାଏ କରିନେଉଛି। ଆପଣମାନେ ଚାହିଁଲେ ଚୋପା କାଢ଼ି ପାରିବେ, କିନ୍ତୁ ଚୋପା ଥାଇକି ବନେଇଲେ ଆହୁରି ଭଲ ଟେଷ୍ଟ ଆସେ। ତ ମୋତେ ଏମିତି ଭଲ ଲାଗେ, ତ ମୁଁ ଚୋପା ଥାଇକି। ଦେଖନ୍ତୁ, ଭଲ ଭାବେ ଆପଣମାନେ ଫ୍ରାଏ କରିଦେବେ ଆଳୁଟାକୁ, କାହିଁକିନା ଆଳୁଟା ଆମର ଏଇଠି ଭଲ ଭାବେ ଫ୍ରାଏ ହେଇଗଲେ ତରକାରୀରେ ଆଉ ଅଳ୍ପ ସମୟ ଲାଗିବ ସିଝିବା ପାଇଁ। ତ ଆଳୁ ଏବେ ଫ୍ରାଏ ହେଇସାରିଛି। ଦେଖନ୍ତୁ, ମୁଁ ଆଳୁଟାକୁ ଏବେ କାଢ଼ି ନେଉଛି ଗୋଟେ ଜାଗାରେ। ତ ଆଳୁଟା ଆମେ କାଢ଼ିଲା ପରେ ତ ଦେଖିବା ଚାଲନ୍ତୁ ତାପରେ ଆଗକୁ ପ୍ରୋସେସ୍ ଆମର କ'ଣ ରହୁଛି। ତ ଦେଖନ୍ତୁ, ଆଳୁଟା ଭଲ ଭାବେ ମୁଁ ଭାଜି ନେଇଛି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତ ବିଶ୍ୱାସ କରିବେନି, ଏମିତି ଥରେ ବନାନ୍ତୁ ଆଉ ଆପଣମାନେ ଖାଆନ୍ତୁ, ଆପଣମାନେ ଫ୍ୟାମିଲି ପରିବାରକୁ ଖୁଆନ୍ତୁ, ବହୁତ ହି ଟେଷ୍ଟ ଭଲ ଆସିବ। ତ ଦେଖନ୍ତୁ, ଏବେ ଟିକେ ଯେହେତୁ ଏଇଟା ଚିକେନ୍ ହେଉଛି, ତ ସୋରିଷ ତେଲ ହେଲେ ଦେବାଟା ମେନ୍। ତ ସୋରିଷ ତେଲ ଟିକେ ଦେଇଦେଉଛି ମୁଁ। ଆଉ ଚିନି ଏଇଥିପାଇଁ ଦିଆହେଉଛି ତାକି ତା'ର ଗୋଟେ ଭଲ କଲର୍ ଆସିବ, ତରକାରୀରେ ଭଲ ଗୋଟେ କଲର୍ ଆସିବ। ସେଥିପାଇଁ ମୁଁ ଚିନି ଟିକେ ଦେଇଦେଲି। ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବି ପୁରା। ଦେଖନ୍ତୁ, ଚିନିଟା ପୁରା ମେଲ୍ଟ ହେଇସାରିଲା ପରେ ଏମିତି ଧୂଆଁ ଆସୁଥିବ, ସେତେବେଳେ ଆମେ କ'ଣ କରିବା ନା ତା ଦେହରେ ଯେଉଁ ଗୋଟା ମସଲା ରଖିଥିଲେ ସେଇ ସବୁ ଦେଇଦେବା ଆଉ ଜିରା ଟିକେ ଦେଇଦେବା। ଭଲ ଭାବେ ଫୁଟି ଆସିଲେ ଏବେ ଯେଉଁ କଟା ରଖିଥିବା ପିଆଜକୁ ଦେଇକି ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ଆମେ ଯେହେତୁ ଚିନିଟା ଦେଇଛନ୍ତି, ତ ଚିନିଟାରୁ ଦେଖନ୍ତୁ ପିଆଜଟା କେତେ ସୁନ୍ଦର କଲର୍ ଆସିଯାଉଛି, ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ତ ପିଆଜଟାକୁ ଭଲ ଭାବେ ଫ୍ରାଏ କରିବା ଆମେ। ଫ୍ରାଏ କଲା ପରେ ଏବେ ଗୋଟେ ମୁଁ ଟମାଟରକୁ ଗୋଟେ କାଟିକି ରଖିଥିଲି। ଦେଖନ୍ତୁ, ଏଇଠି ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ କ'ଣ କଲି, ଟିକେ ଦାଲଚିନି ପାଉଡ଼ର ଟିକେ ଦେଇଦେଲି। ଆପଣମାନଙ୍କ ପାଖରେ ଥିଲେ ଦେବେ, ନହେଲେ ତ କିଛି ଅସୁବିଧା ନାହିଁ। ଆମର ଯେହେତୁ ବାଟିଛନ୍ତି ଆଉ ଗୋଟା ବି ଦେଉଛନ୍ତି। ତ ଏବେ ଦେଖନ୍ତୁ, ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେଇଟାକୁ ଏବେ ଦେଇକି ଭଲ ଭାବେ ଭାଜି ନେବା। ଯେହେତୁ ଆମର ଟମାଟୋ ସିଝିବା ଦରକାର, ତ ମୁଁ ଲୁଣ ଦେଇ। ତ ଟମାଟୋ ଆମର ଭଲ ଭାବେ ଭାଜି ହେଇ ଆସିଲାଣି। ଏବେ ଯେଉଁ ବାଟିକି ରଖିଥିଲେ ମସଲାକୁ ଦେଇକି ଭଲ ଭାବେ କଷି ନେବା। 4ରୁ 5 ମିନିଟ୍ ଭଲ ଭାବେ କଷି ନେବା, ଯେଉଁ ଯାଏଁ ଆମର ତେଲ ଉପରକୁ ନ ଆସିଛି। ତ ହଳଦୀ ପାଉଡ଼ର ଟିକେ ଦେଇଦେବେ। ଗୋଟେ ଚାମଚ ମୁଁ ହଳଦୀ ପାଉଡ଼ର ଦେଇଛି। ଆଉ ଆମର କିଛି ଏଇଠି ଧନିଆ ପାଉଡ଼ର ଦେଇଛି ଆଉ ଟିକେ ଜିରା ପାଉଡ଼ର ଦେଇଛି। ଯେହେତୁ ମୁଁ ବାଟି ନଥିଲି ଧନିଆ ଆଉ ଜିରା, ଆପଣମାନେ ଚାହିଁଲେ ପିଆଜ ଆଉ ଅଦା ରସୁଣ ପେଷ୍ଟ ସହିତ ଜିରା ଧନିଆକୁ ପକାଇକି ବାଟି ପାରିବେ। ଯେହେତୁ ମୋ ପାଖରେ ପାଉଡ଼ର ଥିଲା, ତ ମୁଁ ପାଉଡ଼ର ଦେଇଦେଇଛି। ଏଠି କିଛି ମୁଁ ଗୋଲମରିଚ ପାଉଡ଼ର ବି ଦେଇଛି, ତା ଦେହରେ ବି ଭଲ ଟେଷ୍ଟ ଆସିବ। ଏଠି କିଛି ମୁଁ ଚିକେନ୍ ମସଲା ଦେଇଦେଇଛି। ତ ଦେଖନ୍ତୁ, ଏସବୁକୁ ଦେଇକି ଆପଣମାନେ ଭଲ ଭାବେ କଷିବେ ମସଲାଟାକୁ। ଟିକେ ଟାଇମ୍ ନେବେ, କିନ୍ତୁ ଭଲ ଭାବେ ମସଲାଟା କଷି ହେଲେ ହିଁ ଆମର ମତଲବ ଚିକେନର ଭଲ ଟେଷ୍ଟ ଆସିବ। ତ ଏବେ ଦେଖନ୍ତୁ, ମୁଁ ଏଇଠି ଶୁଖିଲା ଲଙ୍କା ପାଉଡ଼ର ଟିକେ ଦେଇଦେଉଛି ଗୋଟେ ଚାମଚ। ଆପଣମାନେ ଯେତିକି ଚାହିଁବେ ରାଗ ସେଇ ଅନୁସାରେ ଦେବେ। ଆଉ ଏଠି କିଛି କଲର୍ ଆସିବା ପାଇଁ ଆମର କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର ଟିକେ ଦେଇଦେଇଛି। ତ ସେଇଟା ଦେଲେ ଆମର ଭଲ ଟିକେ କଲର୍ ଆସିବ। ତ ଏବେ କ'ଣ କରିଛି ଦେଖନ୍ତୁ, ଯେଉଁ ମ୍ୟାରିନେଟ୍ ହେଇକି ରହିଥିଲା ଆମର ଚିକେନଟିକୁ, ସେ ସବୁକୁ ଦେଇକି ଭଲ ଭାବେ ତାକୁ କଷି ନେବେ। ଆମର 20ରୁ 25 ମିନିଟ୍ ଭଲ ଭାବେ, ମାନେ ଟିକେ ଘୋଡ଼େଇ ଘୋଡ଼େଇ ତାକୁ ମଝିରେ ଭଲ ଭାବେ କଷି ନେଉଥିବେ। ଆଉ ଆରପଟେ ମୁଁ କ'ଣ କରିଛି? ଗୋଟିଏ ଛୋଟ ବର୍ତ୍ତନରେ ତାକୁ ପାଣି ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆମର ତରକାରୀ ସେଇ ଗରମ ପାଣିଟା ଆମର ଦିଆଯିବ। ତ ଏବେ ଘୋଡ଼େଇକି ଦେଖନ୍ତୁ, ମୁଁ ଚିକେନଟାକୁ ଏବେ ଛାଡ଼ି ଦେଇଛି କଷିବା ପାଇଁ। ଏବେ ଦେଖନ୍ତୁ, ଆମର 20ରୁ 25 ମିନିଟ୍ ହେଇ ଆସିଲାଣି। ଆମର ଚିକେନ୍ ବହୁତ ଭଲ ଭାବେ କଷି ହେଇଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ତେଲ କେମିତି ଉପରକୁ ପଳେଇ ଆସିଲାଣି। ତ ଜାଣିବେ ଆପଣମାନଙ୍କ ଚିକେନ୍ ଭଲ ଭାବେ ହେଇ ଆସିଲାଣି। ଆପଣମାନେ ଚାହିଁଲେ ଏବେ କଷା ବି ଖାଇପାରିବେ, ଯେଉଁମାନଙ୍କର ଇଚ୍ଛା ଥିବ କଷା ଖାଇବାକୁ କି ଏମିତି ଚିକେନ୍ କଷା ଖାଇବେ। ତ ଆମର ଯେହେତୁ ଏଇଟା କରି ବନିବ, ତ ଜୁସ୍ ଦିଆଯିବ, ତ ସେଇଥିପାଇଁ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁକୁ ଦେଇକି ସେଥିରେ ଆଉଥରେ ଟିକେ କଷି ନେବା। ଏବେ ଦେଖନ୍ତୁ, ମୁଁ ଯେଉଁ ପାଣିକୁ ଗରମ କରିକି ରଖିଥିଲି, ସେଇ ସବୁ ପାଣିକୁ ଦେଇକି ଆମେ ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବା। ଆମର ମ୍ୟାରିନେଟ୍ ହେଲା ବେଳେ ବି ଲୁଣ ପଡ଼ିଥିଲା, ଆଉ ଟିକେ ଟମାଟୋରେ ପଡ଼ିଥିଲା ମସଲାରେ, ଆଉ ଏବେ ଲୁଣ ଟିକେ ଦେଖିକି ଆପଣମାନେ ଟେଷ୍ଟ ହିସାବରେ ଦେବେ। ଏବେ ଘୋଡ଼େଇକି ତାକୁ 25ରୁ 20 ମିନିଟ୍ ଯାଏଁ, ଅଧଘଣ୍ଟାଏ ପ୍ରାୟ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଭଲ ଭାବେ ସିଝିବ ଚିକେନଟା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଚିକେନ୍ ମସଲା ଆଉ ଟିକେ ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ମୁଁ ଏଇଟା ତ ଜାଣିଥିବେ ଚାଇନା ସଲ୍ଟ। ଏଇଟା ଦେଲେ ନା ସବୁ ଆପଣମାନେ ଯେଉଁଥିରେ ଦେବେ, ତା'ର ଟେଷ୍ଟ ହିଁ କିଛି ଅଲଗା ଆସିବ। ତ ଦେଖିପାରୁଥିବେ, ଚାଇନା ସଲ୍ଟ ଦେଲା ପରେ ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆମର ଫାଇନାଲ୍ ଲୁକ୍ ତରକାରୀ, ଆମ ଚିକେନ୍ କରି ପୁରା ରେଡ଼ି। ଏବେ ଦେଖନ୍ତୁ, ଯେହେତୁ ମୋ ପାଖେ ଧନିଆ ପତ୍ର ନଥିଲା, ତ ମୁଁ ଏଠି କିଛି ଶୁଖିଲା କସ୍ତୁରୀ ମେଥିକୁ ଦେଇକି ଗାର୍ନିସ୍ କରିଛି। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏକଦମ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇଛି ଚିକେନଟା ଆମର। ଆଉ ଟେଷ୍ଟ ବି ବିଶ୍ୱାସ କରିବେନି, ଏତେ ଜବରଦସ୍ତ ଟେଷ୍ଟ ହେଇଛି। ଆପଣମାନେ ନିଜେ ବନେଇକି ଖାଇଲେ ହିଁ ଜାଣିପାରିବେ। ନିଶ୍ଚୟ ଆପଣମାନେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଫ୍ୟାମିଲି ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।